ଶୁଣିଲେ ତ ରାଜ୍ୟ ସରକାରଙ୍କ ବିରୋଧରେ କିଭଳି ସାଂଘାତିକ ଅଭିଯୋଗ ଆଣୁଛନ୍ତି ଏ ମହିଳା। ଏ ହେଉଛନ୍ତି ବେଗୁନିଆପଡ଼ା ବ୍ଲକ ବୁରୁଝୁରୀ ପଞ୍ଚାୟତ ପି ନୂଆଗାଁ ଗ୍ରାମର ରାମଦାସଙ୍କ ଘର, ଯେଉଁଠି ନା ଅଛି ପକ୍କା ଘର ନା ମରାମତିର ରହିଛି ଆବଶ୍ୟକ, କିନ୍ତୁ କାନ୍ଥରେ ଲାଗିଛି ପୋଷ୍ଟର, ଆକାଉଣ୍ଟକୁ ଆସିଛି ଟଙ୍କା, ଯାହାକୁ ନେଇ ପ୍ରଶ୍ନ କରିଛନ୍ତି ରାମଦାସଙ୍କ ପତ୍ନୀ। ଏବେ 3000 ଟଙ୍କା ଆସିବାରୁ ଆମେ ଜାଣିଲୁ 3000 ଟଙ୍କା ଆମର ତ ଘର ହେଇନି, କ'ଣ ପାଇଁ ଆଇଛି? ଆମେ ଦୁଇ ତ ଭଙ୍ଗା କୁଡ଼ିଆରେ ଅଛୁ, ଆଉ ଆମେ ଦୁଇ କ'ଣ ପାଇଁ 3000 ଟଙ୍କା ମିଳିବ? ଆମେ ତ ପିଲାକୁ ଟଙ୍କା ଧରିକିରି ଶୀତ କାକରରେ ପଡ଼ିଛୁ, ଆଉ ଆମେ ଦିକି କିଏ ଦେବ? ଆମେ ଦିକି ତମେ ଦିଅ, ଘର ଦିଅ ଆମେ ଦିକି, କିନ୍ତୁ ଆମ ନାଁ କହିକି ଲୋକ ଆସି ପଇସା ଖାଇଦେଇନି କି ଆମ ଟଙ୍କାଟା ସବୁ ମିଳିନି, ଭଙ୍ଗା ଘର ଆମେ ପଡ଼ିଅଛୁ, ଆପଣ ଯାହା ଦେବେ ସରକାର କହିବି ସେ ପଇସାରେ ଯେଉଁ ନେବି ଆମ ନାଁ ସରକାର ଦେଇଥିବେ, କିନ୍ତୁ ଆମକୁ ଟଙ୍କାଟା କିଏ ଦେଇନାହାନ୍ତି ଲାଗି ଆମ ଗାଁ ସରପଞ୍ଚ ଜଣ ଶୀତ ଆକାରରେ ପଡ଼ୁଛି ଆଜ୍ଞା, ଏମିତି ଆଉ ଏଇ ଘର ସେ ଘର ଯାଇ ବୁଲିଯାଉଛି ଆଜ୍ଞା, ଆପଣ ଆମେ ଘର ଦ୍ୱାର ଦିଅନ୍ତୁ ଭଲ ଲାଗି ରହୁ ବୋଲି ଭାବୁଛନ୍ତି। କୌଣସି ସରକାରୀ ଅଧିକାରୀ ନୁହେଁ, ବିଜେଡ଼ିର ଦଳୀୟ ନେତା ପୋଷ୍ଟର ଲଗାଇଥିବା ହୋଇଛି ଅଭିଯୋଗ। ପୂର୍ବରୁ ପକ୍କା ଘର ତାଲିକାରେ ତାଙ୍କ ନାଁ ଥିଲେ ବି ତାଙ୍କୁ ମିଳିନି ପକ୍କା ଘର, ତାଙ୍କ ନାଁରେ କୌଣସି ବ୍ୟକ୍ତି ହରିଲୁଟ୍ କରିଥିବା ଅଭିଯୋଗ ହୋଇଛି। ସେଭଳି ଗାଁର ଅନେକ ପରିବାରର ଘର ଏହିଭଳି ହରିଲୁଟ୍ ହୋଇଛି, ଏହାର ତଦନ୍ତ କରାଯାଇ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇ ଉପଯୁକ୍ତ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇବାକୁ ଦାବି କରିଛନ୍ତି। ଏନେଇ ବେଗୁନିଆପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ କ'ଣ କହୁଛନ୍ତି ଆସନ୍ତୁ ଦେଖିବା। ଘର ତାର ଆସିନି, ପୋଷ୍ଟର କାନ୍ଥରେ ଆଣି ମାରିଦେଇଛି, ଦେଖିଲି ଯେ ଆମର ତ ଘର ଆଇନି, ପୋଷ୍ଟର କାହିଁ ମାରୁଛ ନା ଘର ତମର ଆଇଛି, ଘର ଆଇଛୁ ଆଉ ଘର ଆଇଛୁ ଆମେ ଚାଳ କୁଡ଼ିଆ ଘରେ କେମିତି ଅଛୁ? ଖାଇଲା କିଏ ସରପଞ୍ଚ ଆଉ ଇଏ ଖାଇଥିବ, ବିଡିଓ ମାନେ ଖାଇଥିବେ ଆଉ କିଏ ଖାଇବ? ଏ ବିଷୟରେ ତ ମୋତେ କିଛି କମ୍ପ୍ଲେନ୍ ଆସିନି ଏପର୍ଯ୍ୟନ୍ତ, କମ୍ପ୍ଲେନ୍ ଆସିଲେ ମୁଁ ତାର ଇନକ୍ୱାରି କରିବି, ଇନକ୍ୱାରି ପରେ ଯାହା ଜଣାପଡ଼ିବ ସେ ଅନୁସାରେ ଆକ୍ସନ୍ ନିଆଯିବ। ପଦାରେ ପଡ଼ିଛି ରାଜ୍ୟ ସରକାରଙ୍କ ପକ୍କା ଘର ମରାମତି ସହାୟତା ପ୍ରଦାନର ଅସଲି ଚିତ୍ର। ଯୋଜନା ନାଁରେ ହିତାଧିକାରୀଙ୍କ ଟଙ୍କାକୁ କରାଯାଉଛି ହରିଲୁଟ୍, ଯାହାର ଉଚ୍ଚସ୍ତରୀୟ ତଦନ୍ତ ହେଲେ ସାମ୍ନାକୁ ଆସିବ ବାସ୍ତବ ଚିତ୍ର। କବି ସୂର୍ଯ୍ୟନଗରରୁ ଗଣେଶ ଡାକୁଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।